ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଜବ୍ ନ୍ୟୁଜ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କର ଏଠି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁକା କେତେଟା ପୋଷ୍ଟ ବାହାରିଛି, ଟିଚର୍ ପୋଷ୍ଟ, ଯେଉଁଟାକି ଆପଣଙ୍କର ଏଇଟା ରହୁଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁକା ରହୁଛି। ଏଇଟା କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସରେ ବାହାରିଛି। ଆଉ ଟୋଟାଲ୍ ପୋଷ୍ଟ ଆପଣଙ୍କର ପାଞ୍ଚଟା ବାହାରିଛି। ପୋଷ୍ଟ ନେମ୍ ଦେଖନ୍ତୁ, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ ଦୁଇଟା ରହୁଛି ଆଉ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଯେଉଁଟା ସୌରା ପାଇଁକା, ଯେଉଁଟା ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ଫାଷ୍ଟ ରହିଲା ଦୁଇଟା ପୋଷ୍ଟ, ସେଇଟା ହେଉଛି ସୌରା ପାଇଁକା। ସେକେଣ୍ଡରେ ଯେଉଁଟା ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ କୁଭି ପାଇଁକା ରହୁଛି ତିନିଟା ପୋଷ୍ଟ। ଏଇ ଦୁଇଟା ଲାଙ୍ଗୁଏଜ୍ ଟିଚର୍ ରହୁଛି। ଏଥିରେ କେବଳ ରାୟଗଡ଼ା ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ ଏଥିରେ ଉଭୟ ଫିମେଲ୍ ଆଉ ମହିଳା ଆଉ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ଯେଉଁମାନେ ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ, ତାଙ୍କ ପାଇଁ କେବଳ। ଆଉ ଜବ୍ର ଲୋକେସନ୍ ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ରହୁଛି। ଏଇଟା ଆପ୍ଲାଏ ମୋଡ଼୍, ଆପଣ ଅଫଲାଇନ୍ ଆବେଦନ କରିବେ। ଆଉ ସେଥିପାଇଁ ଆପଣ ଆପଣଙ୍କର ଆପ୍ଲିକେସନ୍କୁ ଥ୍ରୁ ସ୍ପିଡ୍ ପୋଷ୍ଟ ହେଉ କି ରେଜିଷ୍ଟ୍ରି ପୋଷ୍ଟ ହେଉ, ତା ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚାଇବା ଦରକାର, ଯେଉଁଟାକି ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 25 ଜୁନ୍ 2020। ମାନେ ଆପଣ 25 ଜୁନ୍ 2020 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ଟା ତାଙ୍କ ପାଖରେ ପହଞ୍ଚିବା ଦରକାର। କେଉଁ ଆଡ୍ରେସ୍ରେ? ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ରାୟଗଡ଼ା, ପିନ୍ 765001। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ଆପଣଙ୍କର ଆପ୍ଲିକେସନ୍ଟା ସେଠି ପହଞ୍ଚାଇବେ 25 ଜୁନ୍ ପୂର୍ବରୁ। ଏଥିରେ କୌଣସି ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଏଜ୍ ଲିମିଟ୍ ମାଗୁଛି 18ରୁ 40 ବର୍ଷ। କ୍ୱାଲିଫିକେସନ୍ ଖାଲି ଆପଣ +2 ପାସ୍ କରିଥିଲେ ଆବେଦନ କରିପାରିବେ। ଏଇଟା କେବଳ +2 ପିଲାଙ୍କ ପାଇଁ। ସାଲାରୀ ରହୁଛି, ମାନେ ଅଧିକ ଆପଣ ଯଦି +2 ଠାରୁ ଅଧିକ ବି କ୍ୱାଲିଫିକେସନ୍ ଅଛି, ଆପଣ ପକାଇ ପାରିବେ, କିନ୍ତୁ ମିନିମମ୍ ଆପଣ +2 ପାସ୍ କରିଥିବା ଦରକାର। ତ ସାଲାରୀ ରହୁଛି 9250 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ, କିନ୍ତୁ ତାପରେ ଆହୁରି ଇନକ୍ରିଜ୍ ହେବ। ଫାଷ୍ଟ କିନ୍ତୁ ଷ୍ଟାର୍ଟିଂ ଆପଣଙ୍କୁ ଏତିକି ମିଳିବ। ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ତାକୁ ପଠାଇବେ, ତା ସହିତ କ'ଣ କ'ଣ ଡକୁମେଣ୍ଟ ଆଉ ରିଲେଭାଣ୍ଟ ପଠାଇବେ ନା, ଆପଣ ଯେଉଁ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଯେମିତିକି ଆପଣ 10th pass କରିଥିବେ, ତାପରେ +2 ପାସ୍ କରିଥିବେ, ତାର ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଆଉ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ ଆପଣ ଏମ୍ପ୍ଲୟମେଣ୍ଟ ଅଫିସରେ ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରନ୍ତି, ସେ ସାର୍ଟିଫିକେଟ୍ର ଗୋଟେ କପି, ଆଉ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ସେଇଟା ଦେବେ। ଆଉ ଆପଣ ଯେଉଁ ଆପ୍ଲିକେସନ୍ଟାକୁ ଫିଲ୍ଅପ୍ କରିକି ସେଣ୍ଡ କରି, ଆପ୍ଲିକେସନ୍ଟା ଆପଣ କେଉଁଠୁ ଆଣିବେ ନା, ମୁଁ ମୋର ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଯେଉଁ ନୋଟିଫିକେସନ୍ ଲିଙ୍କ୍ ଦେଇଦେବି, ତାକୁ ଆପଣ ଡାଉନଲୋଡ଼୍ କରିବେ। ଦେଖିବେ, ସେ ନୋଟିଫିକେସନ୍ର ଲିଙ୍କ୍ର ଲାଷ୍ଟକୁ ମାନେ ସ୍କ୍ରଲ୍ କରି କରିକା ଯିବେ, ଲାଷ୍ଟରେ ଦେଖିବେ ତାର ଟୋଟାଲ୍ ଛଅଟା ପେଜ୍ ରହୁଛି ନୋଟିଫିକେସନ୍। 5 ନମ୍ବର ପେଜ୍କୁ ଯାଇ ଦେଖିବେ, 5 ନମ୍ବର ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟା ଅଛି। ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାରକୁ ଯାଇକି, ନିୟରେଷ୍ଟ ସାଇବର କ୍ୟାଫେରେ ଯାଇକି ଆପଣ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଫିଲ୍ଅପ୍ କରିକି ଆପଣ ଏଇ ଯେଉଁ ଡକୁମେଣ୍ଟ ତା ସହିତ ଆଟାଚ୍ କରିବେ। ଏଇ ଯେଉଁ ଡକୁମେଣ୍ଟ ଦେବେ, ତାକୁ ନିଜେ ଗୋଟେ ଗୋଟେ ସିଗ୍ନେଚର୍ ତଳେ କରିବେ, ଯେଉଁଟାକି ସେଇଟା ସେଲ୍ଫ ଆଟେଷ୍ଟେଡ଼ ହେବା ଦରକାର। ତାକୁ ସେଲ୍ଫ ଆଟେଷ୍ଟେଡ଼ ଗୋଟେ ଗୋଟେ ସାଇନ୍ କରିବେ ଏ ଡକୁମେଣ୍ଟ ସହିତ। ଡକୁମେଣ୍ଟକୁ ଫିଲ୍ଅପ୍ କରିବେ, ଯେଉଁ ଆପ୍ଲିକେସନ୍ ଫର୍ମଟା ନୋଟିଫିକେସନ୍ ଅଛି, ତାକୁ ଫିଲ୍ଅପ୍ କରିକି ଏଇ ଯେଉଁ ଉପର ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ ମାଧ୍ୟମରେ ଆପଣ 25 ଜୁନ୍ ଭିତରେ ଏଟାକୁ ପହଞ୍ଚାଇବା ଦରକାର। ତାହେଲେ ହିଁ ଆପଣଙ୍କ ଆପ୍ଲିକେସନକୁ ଭ୍ୟାଲିଡ଼ ଧରାଯିବ। ଆଉ ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଜଲ୍ଦି ଆବେଦନ କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ତାହେଲେ ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କର ମାନେ ଯେଉଁ ଡାଉଟ୍ ଥିବ, ମୁଁ ତା'ର ଉତ୍ତରଟା ଦେଇପାରିବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଭଲ ଭଲ ଜବ୍ର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ।